ଦେଶର ସମସ୍ତ ଜନସାଧାରଣଙ୍କୁ ଏହି ନୂତନ ବର୍ଷ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ସହ 2021 ମସିହା କିଭଳି ଭାବରେ କଟକଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କର ସୁଖ ଓ ଶାନ୍ତିମୟ ଜୀବନ ଘଟିବ ଏଥିସକାଶେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ତାହା ସହିତ ଆମର ଓଡ଼ିଶା ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିଜ ଲକ୍ଷ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ତାହା କିଭଳି ଭାବରେ ଏହି 2021 ମସିହାରେ ହୋଇପାରିବ ତାହା ମୁଁ ଈଶ୍ୱରଙ୍କ ଠାରେ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ କିଭଳି ଭାବରେ ଆଗକୁ ଆହୁରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କେ ରାଜ୍ୟରେ ଶାସନ କରିବେ ତାହା ହିଁ ମୁଁ ଭଗବାନଙ୍କ ଠାରେ ଏକମାତ୍ର କାମନା କରୁଛି।